ସକାଳେ ନିଦରୁ ଉଠି କ'ଣ କରିବା ଦରକାର? ନମ୍ବର ୱାନ୍, ନିଦରୁ ଉଠି ଖାଲି ପେଟରେ ଚା ପିଅନ୍ତୁ ନାହିଁ। ଯଦି ପିଇବେ ତେବେ ପେଟର ହଜମ ପ୍ରକ୍ରିୟା ଦିନକୁ ଦିନ କମିବାକୁ ଲାଗିବ। ନମ୍ବର ଟୁ, ନିଦରୁ ଉଠି ମୋବାଇଲ ବ୍ୟବହାର କରନ୍ତୁ ନାହିଁ। ନମ୍ବର ଥ୍ରୀ, ନିଦରୁ ଉଠି ଖାଲି ପେଟରେ ସବୁଦିନ ବସିକରି ଧୀରେ ଧୀରେ ପାଣି ପିଇବାର ଅଭ୍ୟାସ କରନ୍ତୁ। ଯଦି ଲେମ୍ବୁ ପାଣି ପିଇବେ ତ ଏହାର ବହୁତ ଫାଇଦା ହୋଇଥାଏ। ନମ୍ବର ଫୋର୍, ସକାଳେ ସ୍ୱାସ୍ଥ୍ୟକାରୀ ଖାଦ୍ୟ ଯଥା ନଡ଼ିଆ, କଦଳୀ, ସେଓ, ବିଭିନ୍ନ ପ୍ରକାର ଫଳ ଏବଂ ସନ୍ତୁଳା କରିକି ଆପଣ ଖାଇପାରିବେ। ନମ୍ବର ଫାଇଭ୍, ସକାଳେ ଉଠି ମର୍ଣ୍ଣିଙ୍ଗ ୱାକ୍ ନିଶ୍ଚିନ୍ତ ଯାଆନ୍ତୁ। ନମ୍ବର ସିକ୍ସ, ସକାଳେ ଜଳଖିଆରେ ହାଲୁକା ଖାଦ୍ୟ ଖାଇବା ଦରକାର। ନମ୍ବର ସେଭେନ୍, ନିତ୍ୟକ୍ରମ ସାରିଲା ପରେ ନିଶ୍ଚିନ୍ତ ଭାବରେ କିଛି ସମୟ ପାଇଁ ବହି ପଢ଼ନ୍ତୁ। ନମ୍ବର ଏଇଟ୍, ନିଦରୁ ଉଠି ନିଜକୁ ନିଶ୍ଚିନ୍ତ ଭାବରେ କୁହନ୍ତୁ, ମୁଁ ବହୁତ ଖୁସି ଅଟେ, ମୋ ପାଖରେ ଜୀବନର ସବୁକିଛି ଅଛି, ମୋର ମା ବାପା ଅଛନ୍ତି ମୋତେ ସାହାଯ୍ୟ କରିବାକୁ, ମୋର ସୁସ୍ଥ ଶରୀର ଅଛି, ଏମିତି କିଛି ସକାଳୁ ନିଦରୁ ଉଠିକି କୁହନ୍ତୁ। ନମ୍ବର ନାଇନ୍, ସକାଳେ ଉଠି ଫ୍ରିଲି ବାୟୁ ଚଳାଚଳ ହେଉଥିବା ଶାନ୍ତ ଜାଗାରେ ମେଡ଼ିଟେସନ୍ କରନ୍ତୁ, ତାଦ୍ୱାରା ଆପଣଙ୍କର ମସ୍ତିଷ୍କର ଡେଭଲପମେଣ୍ଟ ହେବ। ନମ୍ବର ଟେନ୍, ସକାଳେ ଜଲ୍ଦି ଉଠନ୍ତୁ। ନମ୍ବର ଇଲେଭେନ୍, ସକାଳେ ଜଲ୍ଦି ଉଠିକି ପ୍ରତିଦିନ ସୂର୍ଯ୍ୟକିରଣର ନିଶ୍ଚିନ୍ତ ମଜା ନିଅନ୍ତୁ, ଯାହାଦ୍ୱାରା ସୂର୍ଯ୍ୟକିରଣରୁ ଆପଣମାନଙ୍କୁ ଭିଟାମିନ୍ ଡି ମିଳିବ। ନମ୍ବର ଟୁଏଲ୍ଭ, ସକାଳେ ଉଠି ପ୍ରତିଦିନ ଥଣ୍ଡା ପାଣିରେ ଗାଧୋଇବା ଦରକାର। ନମ୍ବର ଥାର୍ଟିନ୍, ଗାଧୋଇବା ସମୟରେ 2-3 ଦିନ ଛାଡ଼ି ଛାଡ଼ି ସାବୁନ ବ୍ୟବହାର କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆଉ ଆପଣମାନଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ହି ଦରକାରୀ। ତ ଆପଣ ସମସ୍ତଙ୍କୁ ମୋର ଅନୁରୋଧ, ଏହି ଭିଡ଼ିଓକୁ ଆପଣମାନେ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।